ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ପଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାନ୍ତୁ ଲାଟେଷ୍ଟ ଭିଡ଼ିଓ ସର୍ବଦା ଦେଖିବା ପାଇଁ। ଅନେକ ଦିନ ତଳର କଥା, ଗୋଟିଏ ଛୋଟିଆ ଗାଁରେ ଚାରି ମିତ୍ର ରାମ, ଶ୍ୟାମ, କାଲୁ ଏବଂ ଲାଲୁ ଏକାଠି ବାସ କରୁଥିଲେ। ସେମାନେ ବହୁତ ବର୍ଷ ଉଚ୍ଚଶିକ୍ଷା ଲାଭ କରି ସେହି ଅଞ୍ଚଳରେ ଜଣେ ଜଣେ ପ୍ରଖ୍ୟାତ ବିଦ୍ୱାନ ରୂପେ ପରିଚିତ ଥିଲେ। କିନ୍ତୁ ସେମାନଙ୍କ ମଧ୍ୟରୁ ଲାଲୁ ଜମା ବିଦ୍ୟା ପ୍ରତି ଧ୍ୟାନ ଦେଉନଥିଲେ। ସେଥିପାଇଁ ସେ ମହାମୂର୍ଖ ଭାବରେ ପରିଚିତ ଥିଲେ। ଗୋଟିଏ ଦିନ ଚାରି ସଙ୍ଗାତ ଗୋଟିଏ ଜାଗାରେ ବସିଥିଲେ। ସେତେବେଳେ ରାମୁ କହିଲା, "ମିତ୍ର, ବର୍ତ୍ତମାନ ସମୟ ଆସିଛି ଏହି ଗାଁକୁ ଛାଡ଼ି ଚାଲିଯିବାକୁ। " ଶ୍ୟାମ ଏଥିରେ ସହମତି ପ୍ରକାଶ କଲା ଏବଂ କହିଲା, "ହଁ ହଁ, ଆମକୁ ବିଦ୍ୟାଧ୍ୟୟନ କରିବାକୁ ବହୁତ ବର୍ଷ ଲାଗିଗଲା। ବର୍ତ୍ତମାନ ଆମେ ବାହାରକୁ ଯାଇ ଆମର ଭାଗ୍ୟ ପରୀକ୍ଷା କରିବାକୁ ହେବ। " ସେତେବେଳେ କାଲୁ କହିବାକୁ ଲାଗିଲା, "ଆମେ ବର୍ତ୍ତମାନ ଜଣେ ଜଣେ ବିଦ୍ୱାନ ଭାବେ ପରିଚିତ; କିନ୍ତୁ ଲାଲୁ କ'ଣ କରିବ? ସେ ତ ମୂର୍ଖ ଅଟେ। ତାହାକୁ ଏଠାରେ ଛାଡ଼ି ଚାଲିଯିବାକୁ ହେବ। " ସଙ୍ଗେ ସଙ୍ଗେ ଲାଲୁ ଏହା ଶୁଣି ରାଗି ଚିତ୍କାର କରି କହିଲା, "ନା, ମୋତେ ତୁମେମାନେ ତୁମ ସହିତ ନେବାକୁ ହେବ; କାରଣ ମୁଁ ତୁମର ପରମ ମିତ୍ର ଅଟେ। " ଚାରି ସଙ୍ଗାତ ନିଜ ନିଜ ଜିନିଷପତ୍ର ବାନ୍ଧି ଲମ୍ବା ଯାତ୍ରା ପାଇଁ ବାହାରି ପଡ଼ିଲେ। ଏହିପରି ଚାଲୁ ଚାଲୁ ଗୋଟିଏ ଜଙ୍ଗଲ ଭିତର ଦେଇ ଯାଉଥିଲେ। ରାମୁ ଚିତ୍କାର କରି କହିଲା, "ଦେଖ, ଏଇ ମାଟି ଉପରେ କ'ଣଟିଏ ପଡ଼ିଛି? " ଶ୍ୟାମ କହିଲା, "ଏ ତ କଙ୍କାଳଟିଏ ପଡ଼ିଛି। ଆଜି ପର୍ଯ୍ୟନ୍ତ ଆମେ ଯାହା କିଛି ଶିଖିଛୁ, ବର୍ତ୍ତମାନ ଏହାକୁ ପରୀକ୍ଷା କରିବା ପାଇଁ ବହୁତ ଭଲ ସମୟ ଆସିଛି। " ଲାଲୁ ଚିତ୍କାର କରି କହିଲା, "ନା, ନା, ପ୍ରଥମେ ଦେଖ ଏହି କଙ୍କାଳଟି କେଉଁ ପଶୁର? " ରାମ କହିଲା, "ଲାଲୁ, ତୁମେ ଚୁପ୍ ରୁହ। ତୁମେ କିଛି ଜାଣ ନାହିଁ। ମୁଁ ଜାଣିଛି ଯେ ଏହି କଙ୍କାଳଟି କି ପ୍ରକାର ଭାବେ ବ୍ୟବସ୍ଥିତ ହେବ। " ଶ୍ୟାମ କହିଲା, "ମୋତେ ଜଣାଅଛି ଯେ ଏହାର ଚର୍ମ, ମାଂସପେଶୀ ସବୁ କିପରି ତିଆରି କରିବାକୁ ହେବ। " କାଲୁ କହିଲା, "ମୁଁ ଜାଣିଛି ଏହି ପଶୁକୁ ଜୀବିତ କରିବା ପାଇଁ। " ଲାଲୁ ଏହା ଶୁଣି ଭୟରେ କହିଲା, "ନା, ନା, ଏଟା ଗୋଟିଏ ସିଂହର କଙ୍କାଳ ଅଟେ। ମୋତେ ଭାରି ଡର ଲାଗୁଛି। " ତିନି ସଙ୍ଗାତ ହସି ହସି କହିଲେ, "ତୁମେ କେତେ ମୂର୍ଖ ତଟଛେରୁଆ ଅଟ। " ତା'ପରେ ରାମ କିଛି ମନ୍ତ୍ର ପଢ଼ିବାକୁ ଆରମ୍ଭ କଲା ଏବଂ ମ୍ୟାଜିକ୍ ଭଳି ସିଂହର ସବୁ ହାଡ଼ କଙ୍କାଳକୁ ଠିକ୍ ଠାକ୍ ଭାବେ ଯୋଡ଼ି ହୋଇଗଲା। ଚମଡ଼ା, ମାଂସପେଶୀ ସବୁ ଅଙ୍ଗ ଠିକ୍ ଭାବରେ ଲାଗିଗଲା। ବର୍ତ୍ତମାନ ହାଡ଼ କଙ୍କାଳଟି ଗୋଟିଏ ସିଂହ ଚେହେରା ପ୍ରାପ୍ତ ହୋଇଗଲା। ଲାଲୁ ଚିତ୍କାର କରି କହିଲା, "ରହିଯାଅ, ବର୍ତ୍ତମାନ ସୁଦ୍ଧା ତୁମେମାନେ ବହୁତ କିଛି କରିସାରିଲଣି; କିନ୍ତୁ ମୃତ ସିଂହକୁ ଜୀବିତ କରନାହିଁ ଏବଂ ଜୀବନ ପ୍ରାପ୍ତ ହେଲେ ସେ ଆମ ସମସ୍ତଙ୍କୁ ଖାଇଦେବ। " ତିନି ସଙ୍ଗାତ କ୍ରୋଧିତ ହୋଇ କହିଲେ, "ତୁମେ କେବଳ ମୂର୍ଖ ନୁହେଁ, ତୁମେ ଆମମାନଙ୍କର ଜ୍ଞାନକୁ ମଧ୍ୟ ପରିହଂସା କରୁଛ। ଚୁପ୍ ହୋଇଯାଅ ଏବଂ ଦେଖ ଆମେ କ'ଣ କରୁଛୁ। " ଏହି ସମୟରେ ଯେତେବେଳେ କାଲୁ ମନ୍ତ୍ର ପଢ଼ୁଥିଲା, ଲାଲୁ ଡରିମରି ଗୋଟିଏ ଗଛ ଉପରେ ଲୁଚିଗଲା। ଆକସ୍ମାତ୍ ଗୋଟିଏ ଭୀଷଣ ଗର୍ଜନ ଶୁଣାଗଲା ଏବଂ ଜଙ୍ଗଲର ନୀରବତା ଭଙ୍ଗ ହୋଇ ପୁଣି ସିଂହ ଜୀବିତ ହୋଇଗଲା। ତିନି ମିତ୍ର ଚିତ୍କାର କରି କହିଲେ, "ବଞ୍ଚାଅ, ଆମକୁ ଏହି ସିଂହଠାରୁ ବଞ୍ଚାଅ। " ଭୋକିଲା ସିଂହ ସେମାନଙ୍କ ଉପରୁ ଆକ୍ରମଣ କଲା ଏବଂ ସେମାନଙ୍କୁ ମାରି ସେମାନଙ୍କର ମାଂସ ଭକ୍ଷଣ କରି ଜଙ୍ଗଲ ଭିତରକୁ ଦୌଡ଼ି ପଳାଇଲା। ଲାଲୁ ଗଛରୁ ତଳକୁ ଓହ୍ଲାଇ ଆସିଲା। ମନ ଦୁଃଖରେ ନିଜ ମିତ୍ରର ରକ୍ତମାଂସ ଦେଖି ବହୁତ କାନ୍ଦିଲା ଏବଂ ମନକୁ ମନ କହିବାକୁ ଆରମ୍ଭ କଲା, "ମୋର ଅତି ଜ୍ଞାନୀ ସଙ୍ଗାତ ସେମାନେ ନିଜକୁ ଗୋଟିଏ ଗୋଟିଏ ବଡ଼ ପଣ୍ଡିତ ବୋଲି ଭାବୁଥିଲେ ଏବଂ ମନରେ ଗର୍ବ କରି ଆସିବାରୁ ଅସମୟରେ ଜୀବନ ହରାଇବାକୁ ପଡ଼ିଲା। କିନ୍ତୁ ଲାଲୁ ମହାମୂର୍ଖ ହୋଇ ମଧ୍ୟ ପରିସ୍ଥିତିରେ କିଭଳି ଏବଂ କ'ଣ କରିବାକୁ ହେବ, ତାହା ଲାଲୁକୁ ଭଲ ରୂପେ ଜଣାଥିଲା ବୋଲି ଲାଲୁର ଜୀବନ ବଞ୍ଚିଗଲା। ଅର୍ଥାତ୍ ସେମାନଙ୍କ ମହାପଣ୍ଡିତ ହୋଇ ମଧ୍ୟ ମହାମୂର୍ଖ ଭଳି କାମ କଲେ।